ଜୟ ଜଗନ୍ନାଥ ସମସ୍ତଙ୍କୁ। ଭାଇ, ଆମ ଗାଁରେ ଇଏ ଯଜ୍ଞ ହେଉଥିଲା। ଯଜ୍ଞ ପୂର୍ବରୁ ପୂର୍ବ ରାତି ଦିନ ଆମେ କ'ଣ କରିଛୁ ନା, ସବୁ ପିଲା ମିଶିକି ପୁରା ଡେକୋରେଟ୍ କରିକି ଗାଁ ଭିତର ପୁରା ଚିତା ଫିତା ସବୁ ପକେଇକି ପୁରା ରାତି ଯାକ କେହି ବି ଶୋଇନାହାନ୍ତି, ସେମିତି ଚିତା ଫିତା ପକାଉଛନ୍ତି। ଆଉ ଦେଖିପାରୁଥିବେ ଆମର କେମିତି କ'ଣ ଚିତା ପକେଇଛୁ। ଆମେ ସବୁ ମିଳିମିଶି ଚିତା ପକେଇଛୁ। କେମିତି କ'ଣ ହେଇଛି ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଇଏ ହେଉଛି ବିଲଗଡ଼ିଆ ଗ୍ରାମବାସୀ ବୃନ୍ଦ। ଏ ଛୋଟ ପିଲାଙ୍କର କିଛି ସାହାଯ୍ୟ ସହଯୋଗ ନଥିଲେ କିଛି ହେଇପାରୁନଥାନ୍ତା। ମୁଁ ଯେତିକି ବି ଭିଡ଼ିଓ କରିଛି, ସେତିକି ବହୁତ ଭଲ ହେଇଛି। ମୋତେ ତ କଲର ଭଲ ନାହିଁ ଆଉ ଦେଖାଯାଉଛି। କିଛି। କାହାକୁ କ'ଣ କେମିତି କ'ଣ ହେ ଲାଗୁଥିବ ସବୁ ସେଇଟା ସରିଗଲାଣି, କେତେ ମୁଁ ଦବୁ ଜାଣିନି। ଯେ? ଦୟାକରି ଟିକେ ଦେଖନ୍ତୁ କେମିତି କ'ଣ ହେଇଛି। ପୁଣି ଆର ବର୍ଷକୁ ଏମିତି ଛୋଟ ପିଲାଙ୍କର ମନ ପଦ୍ମଟା ଖୁସି ହେଲେ କେମିତି ପୁଣି ହେଇଛି? ମୁଁ ଆର ଆଙ୍କିଛି। ବର୍ଷକୁ ଏମିତି ଚିତା ପକେଇବେ। ଏ ପୁଣି ବହୁତ, ମାନେ ବହୁତ କଲର୍ ଲାଗିଲା ଆମ ଇଏରେ। ମାନିବାକୁ ପଡ଼ିବ, ପିଲା ରାତି ଯାକ ଶୋଇନାହାନ୍ତି। ଠାକୁରଙ୍କ ପ୍ରତି ବହୁତ ସହଯୋଗ, ଗାଁବାସୀ ସେମାନେ ବି ସହଯୋଗ କରିଛନ୍ତି। ଭାଇ ଭଉଣୀ ସମସ୍ତେ ମିଶିକି ଚିତା ସବୁ ପକେଇଛନ୍ତି। ଦେଖିପାରୁଥିବେ କେମିତି କ'ଣ ହେଇଛି। ମଝିରେ ବି ଶଙ୍ଖ ଚିହ୍ନ ବି ଆଣିଛନ୍ତି ହେରି। ଏଇ ପଦ୍ମ ଫୁଲଟା ମୁଁ କରିଛି, କିନ୍ତୁ ଏଇଟା ଗୋଟେ ଆଉ ଗୋଟେ ଆଖରେ ରୋଜଟେ କରିଛି। କେମିତି କ'ଣ ହେଇଛି ଟିକେ କୁହନ୍ତୁ। ମୁଁ ଏବେ ବି ଯାଇଥିଲି ଗାଁକୁ, ଗାଁରେ ଦେଖିଲା ବେଳକୁ ଏବେ ବି ସବୁ ଚିତ୍ର ଗୁଡ଼ା। ଏଇ ଫୁଲ, ଏଇ ରୋଜଟା ବି ମୁଁ କରିଛି। କେମିତି କ'ଣ ହେଇଛି? ଆଉ ଏଇଟା ସବୁ ମିଳିମିଶିକି କଲର୍ ମାରିଛୁ। ଝିଅମାନେ ସମସ୍ତେ ଚିତା ମାରିଛନ୍ତି, ତାପରେ ଆମେ କଲର୍ ଦେଇ ଦେଇଛୁ। ଆଉ କାହିଁକିନା ସେତେ ଆମର ମାନେ କ'ଣ, ଚିତା ଫୁଟିଲା ବେଳକୁ ଯେତେ ଯାହା ହେଲେ ବି ଗୋଟେ ଇଏ ରହିବ, ସମସ୍ତେ ଚିତା ଫୁଟେଇ ପାରିବେନି। ସେମାନେ ଯାହା ପକେଇଛନ୍ତି, ଆମେ ତା ଉପରେ ଉପରେ କଲର୍ ମାରି ଦେଇଛୁ, ବାସ୍।